ଦେଖନ୍ତୁ ସାଙ୍ଗମାନେ ଇଏ କ'ଣ ବନୁଛି ଆପଣମାନେ ଟିକେ ଦେଖନ୍ତୁ ନିରୋଳରେ ବସିକି ତାପରେ ମୋତେ କହିବେ ମୋତେ ଜଣେଇବେ। ଦେଖ ଆପଣମାନେ ଦେଖନ୍ତୁ ସାଙ୍ଗମାନେ ସମସ୍ତେ ଦେଖନ୍ତୁ ଭଲ ଭାବରେ ଦେଖ ଜିନିଷଟା କ'ଣ ଏଡ଼େ ବଡ଼ ଜିନିଷ କେତେବେଳେ ଆପଣ ଦେଖିଛନ୍ତି। ଦୋସା ତ ଆପଣ ଅନେକ ଖାଇଥିବେ ଦୋସା ଅନେକ ଖାଇଥିବେ କିନ୍ତୁ ଏଭଳିଆ ଦୋସା ଆପଣ ଦେଖିନାହାନ୍ତି କି ଖାଇନାହାନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଏଭଳିଆ ଦୋସା ନା ଜୀବନରେ ବହୁତ କମ୍ ମିଳିଥାଏ କିନ୍ତୁ ସବୁ ସବୁ ଜାଗାରେ ଦୋସା ମିଳିବନି। ଆପଣମାନେ ଦେଖନ୍ତୁ ଦୋସାଟା ହେଲା ଏଡ଼େ ବଡ଼ ଦୋସା ଆପଣ ଦେଖିଦେଲେ ମନ ପେଟ ପୁରିଯିବ ମନ ପେଟ ଭରିଯିବ ଆପଣଙ୍କର ଖାଇବାର ତ ଦୂରର କଥା। ଆଉ ଆମେ କ'ଣ ଦୋସା ଖାଉନେ କି ଖାଉଛେ କିନ୍ତୁ ଏଭଳିଆ ଦୋସା ଖାଇନେ କିନ୍ତୁ ଦେଖି ନିଅନ୍ତୁ କେବେ ବି ଆସିବେ ତ ଏଠିକି ଦୋସାଟା ଆପଣଙ୍କୁ ପିଓର ଦୋସା ମିଳିପାରିବ ଏଇଭଳିଆ ପୁରା ସ୍ୱାଦିଷ୍ଟ ଦୋସା ଆପଣମାନେ ଜାଣିଥିବେ ଭଲ ଭାବରେ। ମୁଁ ଆପଣଙ୍କୁ ମିଛ କହୁନି ରିଏଲି ଏଇଟା ହେଉଛି ଦୋସାଟା କିନ୍ତୁ ଆପଣ ଦେଖନ୍ତୁ ଭିଜୁଆଲ୍ ନୁହଁ ଇଏ ହେଉଛି ଗୋଟେ ଦୋସା ଦୋକାନର ଚିତ୍ର ଦୋସାର ଚିତ୍ର। ଏଡ଼େ ଏଡ଼େ ଦୋସା ଆପଣମାନେ ଦେଖିଥିବେ ଜୀବନରେ ବହୁତ ବଡ଼ ବଡ଼ ଦୋସା ମନ ଭିତରେ ଭାବିଥିବେ ଖାଇବେ ବୋଲି କିନ୍ତୁ ଖାଇନଥିବେ। ବଟର ଦେଖ ବଟର ମିଶିଲା ଏଥିରେ ଦୋସାଟାକୁ ପ୍ରଥମେ ଆମର ତାକୁ ପାଲସ କରାଗଲା ତାପରେ ବଟର ତା ଉପରେ ବସିକି ତାପରେ ଏଇଠୁ ପିଆଜ ଢଳା ହେଲା ଦେଖନ୍ତୁ ପିଆଜ ବି ଢଳା ହେଲା ତାପରେ ଆମର ଯେଉଁ କ୍ୟାଲସିୟମ୍ ବୋଲି କହନ୍ତି ମରିଚ ସେଇଆକୁ ବି କଞ୍ଚା ଲଙ୍କା ଦୁଇଟା କଟା ହେଇକି ତାପରେ ପଡ଼ିଲା ଟମାଟୋ ପଡ଼ିଲା ତାପରେ ଦେଖନ୍ତୁ ଏ ହେଲା ଆମର ଧନିଆ ପତ୍ର ସବୁ କିଛି ମିକ୍ସିଂ ହେଇକି ପଡ଼ିଲା ଦେଖନ୍ତୁ ସ୍ୱାଦିଷ୍ଟ ଲାଗିବ ବହୁତ ସ୍ୱାଦିଷ୍ଟ। ତାପରେ ତାପରେ ଆମର ଟିକେ ଦେଖନ୍ତୁ ଆମର ହେଲା ହେଲା ଆଳୁ କଷା ଯେଉଁ କଷେଇକି ଆମେ ରଖିଥିଲେ ଆଳୁ କଷାଟା ଦେଖନ୍ତୁ ସେ ଏଇଭଳିଆ ବ୍ୟବହାର କରାଗଲା ସେଥିରେ ଆଉ ଭଲ ଭାବରେ ଦେଖ ଏଇଟା ପୁରା ମିକ୍ସିଂ କରାଯିବ ତା ଉପରେ। ଆପଣଙ୍କୁ ସତରେ ଯଦି ଭଲ ଲାଗିଲା ନା ଗୋଟେ ଲାଇକ୍ ସେୟାର କରିବେ ନିଶ୍ଚିନ୍ତ କାହିଁକିନା ମୁଁ ଆପଣଙ୍କୁ ଏମିତି ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଜମନଦାର ଭିଡ଼ିଓ ଦୋସା ହଉ ବା ଜମନଦାର ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇକି ଆସିବି ଜୋରଜାର ପୁରା ଆପଣ ମନ ଖୁସିରେ ଦେଖିପାରିବେ। ଦେଖ ଏଇଟା ପୁରା ମିକ୍ସିଂ ହେଇଗଲା ଆଳୁ କଷାଟା ବର୍ତ୍ତମାନ ତାକୁ ଆହୁରି ଗୋଟେ ଜିନିଷ ପେଷ୍ଟ କରାଯାଉଛି ତାପରେ ଦେଖନ୍ତୁ ଏଇଟା ଯେଉଁ ଆମର ଧନିଆ ପତ୍ତା ଲାଷ୍ଟ ଏଇଟା କଟାଗଲା ସାଇଜ୍ରେ କଟାଯିବ। ବର୍ତ୍ତମାନ ଆମର ଦେଖନ୍ତୁ ଦୋସା କେତେ ଭାଗ ଗଲା ଇଏ ହେଲା ଏଭଳିଆ ଦୋସା ଆପଣମାନେ କେବେ ଖାଇଛନ୍ତି ତ କମେଣ୍ଟରେ ଜଣାଇବେ। ରିଏଲି ମୁଁ ଆପଣମାନଙ୍କୁ ଏମିତିଆ ଦୋସା ଦେଖେଇଥିବାରୁ ଆପଣମାନେ ଲାଇକ୍ ପ୍ଲିଜ୍ କରନ୍ତୁ ଆଉ ଆଗକୁ ମୋତେ ବଢ଼ାନ୍ତୁ ଏମିତି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ମୁଁ ସାହାଯ୍ୟ କରିପାରିବି। ଆଉ ଦୋସା କେମିତି ଲାଗିଲା ଆଉ ଆପଣମାନେ ବି ମୋତେ ଭଲ ଭାବରେ ଜଣାଇବେ। ଦୋସାଟି ମାତ୍ର 50 ଟଙ୍କାରେ ମିଳୁଛି ସବୁ ଆଇଟମ୍ସ ମିଳିବ ଦେଖନ୍ତୁ ତା ସାଙ୍ଗରେ ଚଟଣି ନଡ଼ିଆ ଚଟଣି ମିଳିବ ଆହୁରି ବିଭିନ୍ନ ପ୍ରକାର ଆପଣଙ୍କୁ ସାମ୍ବର ମିଳିବ ଆଉ ଗୋଟେ ଚଟଣି ଭଳିଆ ଖଟାଳିଆ ଗୋଟେ ଜିନିଷ ଲାଗିବ ସେଟା କ'ଣ ଦହି ନଡ଼ିଆ ଚଟଣି ଗଲେ ଦେଖ ହେଲା ସାମ୍ବର ସେଇଟା ହେଉଛି ଆମ୍ବ ସାମ୍ବର ଆମ୍ବ କଷା ଯାଇଛି ଆଉ ନଡ଼ିଆ ଚଟଣି ଏଇଟା
ବନା ହେଉଛି ଟମାଟୋ ମିଶିକି ଗୋଟେ ସିଏ ବନାହେଉଛି।